ଅନେକ ଶିକ୍ଷିତ ଯୁବକ ଯୁବତୀ ବେକାର ହୋଇ ବୁଲୁଛନ୍ତି ତ କିଏ ବିଦେଶ ଯାଇ ଦାଦନ ଖଟୁଛନ୍ତି କିନ୍ତୁ ରାଜନଗର ସୁଭାଷିନୀ ସେଠି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ ଧୂପ ବ୍ୟବସାୟ କରି ନିଜେ ସ୍ୱାବଲମ୍ବୀ ହେବା ସହ 10ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ରୋଜଗାର ଯୋଗାଇଛନ୍ତି ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସୁଭାଷିନୀ ସେଠି ଅଭାବ ଅନାଟନ ମଧ୍ୟରେ ନିଜର ବୁଦ୍ଧି ଓ କଠିନ ପରିଶ୍ରମ ଯୋଗୁଁ ସଫଳତାର ସିଡ଼ି ଚଢ଼ି ଚାଲିଛନ୍ତି ସୁଭାଷିନୀ 2012 ଟ୍ରେନିଂ ନେବା ପରେ 2015 ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ ମୁଦ୍ରା ଯୋଜନାରେ ଋଣ ଆଣି ପ୍ରଥମେ ମାନୁଆଲ୍ ମେସିନ୍ ସାହାଯ୍ୟରେ ଧୂପ ପ୍ରକଳ୍ପ ଆରମ୍ଭ କଲେ ଧୀରେ ଧୀରେ ଧୂପର ଚାହିଦା ବଢ଼ିବାରୁ ପୁଣି ଥରେ ବ୍ୟାଙ୍କରୁ ଋଣ ଆଣି ଅଟୋମେଟିକ୍ ମେସିନ୍ ପକାଇ ଧୂପ ତିଆରି କରୁଛନ୍ତି କେନ୍ଦ୍ରାପଡ଼ା ଠାରୁ ଆରମ୍ଭ କରି ରାଜନଗର ତାଳଚୁଆ ପର୍ଯ୍ୟନ୍ତ ବଜାରରେ ଦୋକାନୀମାନଙ୍କୁ ଧୂପ ଯୋଗାଇ ଦିଆଯାଉଛି ସୁଭାଷିନୀ ନିଜେ ସ୍ୱାବଲମ୍ବୀ ହେବା ସହ ସ୍ଥାନୀୟ ଅଞ୍ଚଳର ମହିଳାମାନଙ୍କୁ କର୍ମନିଯୁକ୍ତି ଦେଇଛନ୍ତି ଆଗାମୀ ଦିନରେ ଯଦି ଅଧିକ ସରକାରୀ ପ୍ରୋତ୍ସାହନ ମିଳେ ତେବେ ଧୂପ ପ୍ରକଳ୍ପ ବୃଦ୍ଧି କରିବା ସହ ଜିଲ୍ଲା ବାହାର ବଜାରକୁ ଧୂପ ଯୋଗାଇ ଦିଆଯିବ ବୋଲି କହିଛନ୍ତି ସୁଭାଷିନୀ ମୁଁ ଆଗରୁ ଗାନ୍ଧୀଜୀ ଏସ୍ଏଚ୍ଜିରେ ମେମ୍ବର ଥିଲି ତାପରେ ଶୁଣା ପାଇଲି ଆମର ଗୋଟେ ଟ୍ରେନିଂ ସେଣ୍ଟର ଅଛି ଛତାରେ ଟ୍ରେନିଂ ଗଲୁ RCT ଟ୍ରେନିଂ ଗଲୁ ଟ୍ରେନିଂ ଗଲା ପରେ 2015 ଧୂପ କାମ ମୁଁ ଆରମ୍ଭ କଲି ହାତବଳା କାମ କରୁଥିଲି ତାପରେ ମୋତେ 50,000 ଚେକ୍ ଗୋଟେ ଦେଲେ ତାପରେ ମୁଁ ସେ ଷ୍ଟେଟ୍ ବ୍ୟାଙ୍କରେ ଦେଇକିରି ତା ଲୋନ୍ ଆଣିକି 50,000 ମେସିନ୍ ଗୋଟେ ଆଣିଲି ମାନୁଆଲ୍ ମେସିନ୍ ଗୋଟେ ଆଣିକି ଲୋକାଲ୍ ଖୋଳ ଆଣିକିରି କାମ କରୁଥିଲି ତାପରେ 3-4 ବର୍ଷ ପରେ ପୁଣି ଷ୍ଟେଟ୍ ବ୍ୟାଙ୍କରେ 2,25,000 ଲୋନ୍ ଆଣି ଗୋଟେ ଅଟୋମେଟିକ୍ ମେସିନ୍ ଆଣି ନିଜ ନାଁରେ ବି ଖୋଳ ବନେଇ ଏବେ ପିଲା 10 ରଖିକି କାମ କରାଉଛି 6 ହେଲା ଆମେ ତ କାମ କରୁନି ଆଉ ଦରମା ପାଉଛୁ 4,000 ଲେଖା ଆଉ ଆମର କାମ ହେଉଛି କାଠି ସେ ବାହାର କରନ୍ତି ଯେମାନେ ଆମେ ଆସି ଶୁଖାଶୁଖି କରି ସେଣ୍ଟ ବୁଡ଼େଇକି ପ୍ୟାକିଂ କରୁଛୁ ମୁଁ କାମ କଲିଣି 6 ହେଲା କାମ କଲିଣି ଏଠି ଧୂପ ପ୍ୟାକିଂ କରୁଛି ଧୂପ ମେସିନ୍ରେ ବାହାର କରୁଛି ଦରମା ଏଠି ମୁଁ ମାସକୁ 4,000 ଦରମା ପାଉଛି ଆଗରୁ ମୁଁ ବହୁତ ହଇରାଣ ହେଉଥିଲି ନିଜ ପରିବାର ପୋଷଣ କରିପାରୁନଥିଲି ପିଲା ଛୁଆଙ୍କୁ ପାଠ ପଢ଼ାଇ ପାରୁନଥିଲି ଏଠି କାମ ଘରର ସବୁ ଦାୟିତ୍ୱ ସାରି ଏଠି ଆସିକି ଧୂପ ପ୍ୟାକିଂ କରୁଛି ମାସକୁ 4,000 ଦରମା ନେଇକି ତେବେ ସୁଭାଷିନୀ ମାସକୁ 30-40,000 ରୋଜଗାର କରୁଥିବା ବେଳେ ନିଯୁକ୍ତି ପାଇଥିବା ମହିଳାମାନେ ମାସକୁ 4-5,000 ରୋଜଗାର କରିପାରୁଛନ୍ତି ଯାହାଫଳରେ ଘରର ଆର୍ଥିକ ବ୍ୟବସ୍ଥାରେ ସୁଧାର ଆସିବା ସହ ପିଲାମାନଙ୍କୁ ମଧ୍ୟ ଭଲ ପାଠ ପଢ଼ାଇ ପାରୁଛନ୍ତି ତେବେ ଏନେଇ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ କହିଛନ୍ତି ସୁଭାଷିନୀ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା ବେଳେ DMDRCଙ୍କ ସହ ଆଲୋଚନା ପରେ ତାଙ୍କୁ ଅର୍ଥ ନା ଦକ୍ଷତାର ଆବଶ୍ୟକତା ଅଛି ଜାଣିବା ପରେ ସମସ୍ତ ବ୍ୟବସ୍ଥା କରାଯିବ ବୋଲି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ କହିଛନ୍ତି ସାଂସାରିକ ପାରିବାରିକ ଜୀବନ ସାଙ୍ଗରେ ସେ ଜଣେ ଉଦ୍ୟୋଗୀ ହେବାର ପ୍ରୟାସ କରିଛନ୍ତି ଏବଂ ସେଥିରେ ସଫଳ ମଧ୍ୟ ହୋଇଛନ୍ତି ଖୁବ୍ ଆନନ୍ଦର ବିଷୟ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଇବି ଯାହା ମୋ ପାଖରେ ଖବର ଅଛି ସେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କର ଗୋଟେ ଦୁଇଟା ଯୋଜନାରୁ ସେ ଅନୁଦାନ ପାଇଛନ୍ତି ଏବଂ ଯାହାକୁ ନେଇ ସେ ଉଦ୍ୟୋଗ ଟିକେ ଆରମ୍ଭ କରିଛନ୍ତି କିନ୍ତୁ ତାଙ୍କୁ ଆଉ ଟିକେ ଆର୍ଥିକ ପ୍ରୋତ୍ସାହନ ବା ବୈଷୟିକ ଦକ୍ଷତା ବୃଦ୍ଧି ପାଇଁ ତାଲିମ ଦେବାର ଆବଶ୍ୟକତା ରହିଛି ସେଥିପାଇଁ ତେବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଥିବା ସୁଭାଷିନୀଙ୍କ ଭଳି ଯେ କେହି ବି ସାହସର ସହ ଆଗକୁ ଆସି କିଛି କରିବାର ଇଚ୍ଛା ରଖିଲେ ନିଶ୍ଚୟ ସଫଳତାର ଶୀର୍ଷରେ ପହଞ୍ଚିବ ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ କେନ୍ଦ୍ରାପଡ଼ା ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ କେ ନ୍ୟୁଜ୍ ଓଡ଼ିଶା